କାଗଜ ଫିକା ପଡ଼ିଛି ରଙ୍ଗ ଟିକେ ଦରକାର। ଜୀବନ କାଗଜ ଫିକା ପଡ଼ିଛି ରଙ୍ଗ ଟିକେ ଦରକାର। ଏକୁଟିଆ ମୁହିଁ ଏକେଲା ଚାଲିଛି ସାଥୀଟିଏ ଦରକାର। ସାଥୀଟିଏ ଦରକାର। ରଙ୍ଗ ତ ରଙ୍ଗ ଏମିତି ରଙ୍ଗ ଯାହା ପଡ଼ିବନି କେବେ ଫିକା। ରଙ୍ଗ ତ ରଙ୍ଗ ଏମିତି ରଙ୍ଗ ଯାହା ପଡ଼ିବନି କେବେ ଫିକା। ସାଥୀ ତ ସାଥୀ ଏମିତି ସାଥୀ ଯିଏ ଦେବ ନାହିଁ କେବେ ଧୋକା। ଦେବ ନାହିଁ କେବେ ଧୋକା। ବିଷାଦ କାଳିମା ଭିତରେ ଖୁସିର ଆଲୁଅଟି ଦରକାର। ବିଷାଦ କାଳିମା ଭିତରେ ଖୁସିର ଆଲୁଅଟି ଦରକାର। ଏଇ କ୍ରୂର ଅନ୍ଧବିଶ୍ୱାସ ଭିତରେ ସମୂହ ଶିକ୍ଷା ଟିକେ ଦରକାର। ସମୂହ ଶିକ୍ଷା ଟିକେ ଦରକାର। ଆଲୁଅ ତ ଆଲୁଅ ଏମିତି ଆଲୁଅ ଯାହା ସତ୍ପଥ ଦେଖାଇବ। ଆଲୁଅ ତ ଆଲୁଅ ଏମିତି ଆଲୁଅ ଯାହା ସତ୍ପଥ ଦେଖାଇବ। ଶିକ୍ଷା ତ ଶିକ୍ଷା ଏମିତି ଶିକ୍ଷା ଯାହା ଜ୍ଞାନ ଲୋକ ଜଳାଇବ। ଜ୍ଞାନ ଲୋକ ଜଳାଇବ। ଏଇ ଠକ ରାଜନେତାଙ୍କ ପାଇଁ ପୁଣି ଗାନ୍ଧିଜୀଙ୍କ ଦରକାର। ଏଇ ଠକ ରାଜନେତାଙ୍କ ପାଇଁ ପୁଣି ଗାନ୍ଧିଜୀଙ୍କ ଦରକାର। ଏଇ ଅନ୍ଧଭକ୍ତଙ୍କ ପାଇଁ ପୁଣି ରାମ ଚରିତ୍ରଟି ଦରକାର। ଚରିତ୍ରଟି ପୁଣି ଚିତ୍ରରେ ନଥିବ। ଚରିତ୍ରଟି ପୁଣି ଚିତ୍ରରେ ନଥିବ। ସଭିଙ୍କର ସିଏ ହୃଦୟରେ ଥିବ। ସଭିଙ୍କର ସିଏ ହୃଦୟରେ ଥିବ। ସତ୍ୟ ଅହିଂସା ସେବା ପ୍ରେମର ମହତ୍ତ୍ୱ ସିଏ ସଭିଙ୍କୁ ବାଣ୍ଟୁଥିବ। ସଭିଙ୍କୁ ବାଣ୍ଟୁଥିବ। ଆଉ ଭାତୃତ୍ୱ ଭାବ ସଭିଙ୍କ ମନରେ ଜାଗୃତ କରାଉଥିବ। ଜାଗୃତ କରାଉଥିବ।